ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ବଣାଇଗଡ଼ରେ ଥିବା ଖଣ୍ଡାଧାର ଜଳପ୍ରପାତଟି ଅନ୍ୟତମ। ତେଣୁ ଅଗଣିତ ପ୍ରକୃତି ପ୍ରେମୀଙ୍କ ପାଇଁ ଛୋଟ ଏକ ଅର୍ଘ୍ୟ ଖଣ୍ଡାଧାର ଡାକେ ଆ। ଉପଲାବଣ୍ୟ ଦେଖିବାରେ ଇଚ୍ଛା ଅଛି ଯଦି ତୋର ମନେ, ସୁଷମା ଭଣ୍ଡାରୀ ଅଳଙ୍କୃତ ମୁହିଁ ଦେଖି ଯା ତୁ ନୟନେ। ଦେଖିଲେ ତୁ ଥରେ ଭୁଲିବୁ ନାହିଁ ରେ ମୋର ଉପଲାବଣ୍ୟ ଛିଟା। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ଲାଗିଯିବ ହୃଦୟଟା। ମୋ ଦେହେ ଝରୁଛି ଜଳପ୍ରପାତଟି ସୁନ୍ଦରତା ଗତି ଧାରା। ବୃକ୍ଷରାଜି ଶୋଭା କହିଲେ ନ ସରେ ସବୁଜିମାରେ ତ ଭରା। ମୋ ପାଖେ ଆସନ୍ତି କେତେ ଯେ ଦର୍ଶକ ନାହିଁ ତ କାହାକୁ ମନା। ସ୍ମୃତି ସାଉଁଟିକି ଫେରି ଯେ ଯାଆନ୍ତି ମନେ ରଖି ସୁଭାବନା, ମନେ ରଖି ସୁଭାବନା, ମନେ ରଖି ସୁଭାବନା।